ଆମ ଓଡ଼ିଆ ଫିଲ୍ମ ନ ଚାଲିବାର ଗୋଟେ କାରଣ ଅଛି, ମୋତେ ଲାଗୁଛି ଯାଏ। ମାନେ ସିକ୍ରେଟ୍, ସବୁବେଳେ ସିକ୍ରେଟ୍ ରହିବା ଦରକାର। ସବୁବେଳେ ଯଦି ଓପନଲି ହେଇଯିବ କି ଓପନ୍ ମାନେ ନିଜ ପର୍ସନାଲ୍ ଲାଇଫ୍ କି ସବୁବେଳେ ସାମ୍ନାକୁ ଆଣିବାକୁ ଚାହିଁବ, ତା ନିଜର ଗୋଟେ ଭ୍ୟାଲୁ ରହିବନି, ଯାହାଫଳରେ ଲୋକ ତୁମକୁ ବି ସୁଦ୍ଧା ଅର୍ଡ଼ିନାରୀ ଲୋକମାନଙ୍କ ସହିତ ସମାନ କରିଦେବେ। ଏ ଯେଉଁମାନେ ରହିଲେ ଅଭିନେତା ଅଭିନେତ୍ରୀମାନେ, ସିଏ ବି ଚାହୁଁଛନ୍ତି ବ୍ଲଗ୍ କରିକି, ମାନେ ସିଏ ବି ଚାହିଁଲେଣି ଯେ ତା ଫିଲ୍ମରୁ ପଇସା ହେଉନି, ବ୍ଲଗ୍ କରିକି ପଇସା କମେଇବା ପାଇଁ। ସାର୍, ଯେଉଁମାନେ ଛୋଟ ମୋଟ ୟୁଟ୍ୟୁବର୍ ରହିଲେ କି ଯେଉଁମାନେ ଆଗକୁ ଇଏ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଗରିବ ଅଛନ୍ତି, ଗରିବ ପିଲାମାନେ, ସିଏ ଟିକେ ଚାହୁଁଛନ୍ତି ବ୍ଲଗ୍ ଫ୍ଲଗ୍ କରି ଯଦି ୟୁଟ୍ୟୁବରୁ କ'ଣ ପଇସା ପତ୍ର ଆସୁଛି, ଯଦି ସେମାନେ ବି ଚଳିବା ପାଇଁ ଯଦି ଚାହୁଁଛନ୍ତି, ଏ ଭିଉ ତ ସେମାନେ ଟାଣି ନେଉଛନ୍ତି, ଏମାନଙ୍କ ପାଖକୁ ଆସିବ କେମିତି? ଯେହେତୁ ଏ ବ୍ଲଗ୍ ମାଧ୍ୟମରେ ତା ନିଜ ପର୍ସନାଲ୍ ଲାଇଫ୍କି ଦେଖାଇ ଦେଉଛନ୍ତି, ସେଥିପାଇଁ ବି ଯେଉଁ ଫିଲ୍ମ ଚାଲ ହଉ କି ଇଏ ଯାହା ବି ହଉ, ମାନେ ବଡ଼ ବଡ଼ ପରଦାରେ ମାଧ୍ୟମରେ ଯେଉଁମାନେ କରୁଛନ୍ତି ବଡ଼ ବଡ଼ ଅଭିନେତା ଅଭିନେତ୍ରୀ, ଏଇଥିପାଇଁ ଚାଲୁ ନେଇ ବୋଧେ। ମାନେ ମୋ ଛୋଟ ମାଇଣ୍ଡ ହିସାବରେ ମୁଁ ଭାବୁଛି, ମାନେ ନିଜର ଗୋଟେ ତୁମେ ବଡ଼ ବ୍ୟକ୍ତିତ୍ୱ, ମାନେ ତୁମେ ସେଇଭଳିଆ ନିଜ ଇଏଟାକୁ ସବୁବେଳେ ସିକ୍ରେଟ୍ ରଖିବା କଥା। ଯଦି ତାକୁ ଯଦି ଖୋଲା ମାନେ ମାନେ କ'ଣ କଲ, ମାନେ ପର୍ ସେକେଣ୍ଡର ତୁମର ଲାଇଫ୍ ଷ୍ଟାଇଲ୍ର କ'ଣ ଯଦି ସବୁବେଳେ ମାନେ ଓପନଲି କରିଦେବ ତାକୁ, ଆଉ ଲୋକ କ'ଣ ଆଉ ଯେଉଁ ବଡ଼ ପରଦା ତୁମେ ଯାହା ବି ଅଭିନୟ କର କି ଇଏ କର, ତାକୁ କ'ଣ ଲୋକ ଦେଖିବାକୁ ପସନ୍ଦ କରିବେ? ତୁମେ ଆମେ ମାନେ ମାନେ ସାଧାରଣ ଲୋକ ସହିତ ତ ତୁମେ ସମାନ ହେଇଗଲା ନା। ଲୋକ କେମିତି ହେଉଛି, ମାନେ ମାନେ ଯେଉଁ ସିକ୍ରେଟ୍ ମାନେ ସବୁ ୟୁନିକ୍ ହିସାବରେ ରଖନ୍ତି, ସେଥିପାଇଁ ଯେଉଁ ଆମ ଭଳିଆ ଛୋଟ ମୋଟ ଯେଉଁ ରହିଲେ ବ୍ୟକ୍ତିତ୍ୱ, ସିଏ ଦେଖିବା ପାଇଁ ପସନ୍ଦ କରିବେ କି ଇଏ କରିବେ। ଏଇଥିପାଇଁ ଓଡ଼ିଆ ଫିଲ୍ମର ଅବସ୍ଥା ଏଇଆ, ଚାଲୁନାହିଁ। ସେଣିକି ତାର ତାର କିଏ ପଲିଟିକ୍ସରେ ପଶିଗଲାଣି, କିଏ ଇଏ ହେଲାଣି, କିଏ କଣ୍ଟ୍ରୋଭର୍ସି ହେଲା। ମାନେ ମୋ ମାନେ ମୋ ଛୋଟ ମାଇଣ୍ଡ ହିସାବରେ ଏଇଆ ମୁଁ ଭାବୁଛି, ନିଜର ପର୍ସନାଲିଟି ମାନେ ଗୋଟେ ବଡ଼ ବ୍ୟକ୍ତିତ୍ୱ ମାନେ ସବୁବେଳେ ନିଜକୁ ସିକ୍ରେଟ୍ ରଖିବା ଦରକାର। ଯେତେବେଳେ ବି ଆସିବ ମାନେ ଲୋକକୁ ପୁରା ହଲଚଲ କରିଦିଅ। ଏଇଆ ହେଉଛି କଥା।